ଜଗତ ତ୍ରିଗୁଣାତ୍ମକ ଅଟେ। ତମଗୁଣ, ରଜଗୁଣ ଓ ସତ୍ତ୍ୱଗୁଣ। ଏହି ତିନି ଗୁଣର ଅବସ୍ଥା ଓ ଲକ୍ଷଣଗୁଡ଼ିକ ମନରେ ବିଭିନ୍ନ ପ୍ରକାର ସ୍ଥିତି ସୃଷ୍ଟି କରିଥାନ୍ତି। ତିନି ଗୁଣର ବ୍ୟବହାର ଜୀବନରେ ହୋଇପାରିଲେ ମଣିଷର ଜୀବନ ପୂର୍ଣ୍ଣ ହୋଇଥାଏ। ହେଲେ ଭୌତିକ ମଣିଷ କେବଳ ଦୁଇଟି ଗୁଣ ଦ୍ୱାରା ଜୀବନକୁ ବ୍ୟବହାର କରିଥାଏ ଓ ପ୍ରକୃତି ଅନୁଗତ ହୋଇ ବଞ୍ଚି ରହେ। ଜୀବ ମଧ୍ୟରେ ତମଗୁଣ ଓ ରଜଗୁଣ ସ୍ୱାଭାବିକ ଭାବରେ ଆସିଥାଏ। ତମଗୁଣ ଅର୍ଥାତ୍ ନିଦ୍ରାବସ୍ଥା, ରଜଗୁଣ ଅର୍ଥାତ୍ ଜାଗ୍ରତ ଅବସ୍ଥା। ଏଥିପାଇଁ ପ୍ରଚେଷ୍ଟା କରିବାକୁ ପଡ଼େ ନାହିଁ। କିନ୍ତୁ ତୃତୀୟ ଗୁଣ ଅର୍ଥାତ୍ ସତ୍ତ୍ୱଗୁଣ ସ୍ୱାଭାବିକ ଭାବରେ ଆସେ ନାହିଁ। ଏହା ଗୁରୁଙ୍କଠାରୁ ଶ୍ରଦ୍ଧା ଓ ଭକ୍ତି ମାଧ୍ୟମରେ ଶିଷ୍ୟ ନିକଟକୁ ଆସିଥାଏ। ତେଣୁ ସତ୍ତ୍ୱ ଇଜ୍ ଗ୍ରେଟର ଦେନ୍ ରଜ ପ୍ଲସ୍ ତମ। ଏହି ତତ୍ତ୍ୱ ବା ସୂତ୍ରକୁ ଜୀବନରେ ବ୍ୟବହାର କଲେ ଈଶ୍ୱର ଲାଭ ହୋଇଥାଏ।